ତ ଆମେ ଆଜି ବନେଇବା କଦଳୀ ଭର୍ତ୍ତା। ତ କଞ୍ଚା କଦଳୀରେ ଆପଣ ତ ଆଳୁ ବାଇଗଣ ଭର୍ତ୍ତା ଖାଇଥିବେ, ତ ଆଜି ଆମେ ବନେଇବା କଞ୍ଚା କଦଳୀରେ ଭର୍ତ୍ତା। ବହୁତ ହି ଟେଷ୍ଟ ଲାଗିବ, ପୁରା ଗରମ ଗରମ କରିକି ଆମେ ବନେଇବା। ତ ସେଥିପାଇଁ ମୁଁ ନେଇଯାଇଛି ଏଠି କଞ୍ଚା କଦଳୀ। ତ ମୁଁ ଏଠି ଗୋଟେ କଦଳୀ ନେଇଯାଇଛି, ଏଠି ଆମେ 3 ଆଳୁ ନେବା। ଯଦି ଆପଣ ଆଳୁ ଦେଖିକି ନେବେ, ଯଦି କଦଳୀ ଆପଣ 2 ନେଉଛନ୍ତି ତ ଆଳୁ ଆପଣ ଗୋଟେ ନେଲେ ଚଳିବ। ଯେହେତୁ ମୁଁ ଏଠି ଗୋଟେ କଞ୍ଚା କଦଳୀ ନେଇଛି, ସେଥିପାଇଁ ମୁଁ ଆଳୁ 2 ରୁ 3 ନେଇଛି। ତ ଫାର୍ଷ୍ଟ ଆମେ କଦଳୀ ଆଉ ଆଳୁକୁ କାଟିକି ପ୍ରେସର କୁକରରେ ସିଟି ମାରିବା। ତ ଆମେ ଏଟାକୁ ସିଝେଇ ଦେବା ଫାର୍ଷ୍ଟ। ତ କଦଳୀକୁ ଆମେ ଏଇଭଳି ମଝିରୁ ଦିଫାଳ କରିଦେବା, ଆଳୁକୁ ମଧ୍ୟ ଆମେ 2 ଦିଫାଳ କାଟିନେବା। ତ ଆମେ ପ୍ରେସର କୁକରରେ ପାଣି ଦେଇଦେବା, ଆମେ କଦଳୀକୁ ପକେଇ ନେବା, ତାପରେ ଆମେ ପକେଇଦେବା ଆଳୁ। ତ ଏଥିରେ ଆମେ 1 ସଲ୍ଟ ଆଡ଼ କରିବା। ତ ଏବେ ଆକୁ ଆମେ କଦଳୀ ଆଳୁକୁ ହାଇ ଫ୍ଲେମ୍ରେ 3 ହୁଇସିଲ୍ ପର୍ଯ୍ୟନ୍ତ ଦେବା। ତ 3 ହୁଇସିଲ୍ ଦେଇଦେଲେ ତାପରେ ଆମେ ଆର ପ୍ରିପେୟାର କରିବା ଭର୍ତ୍ତା। ତାକୁ ଭଲ ଭାବରେ ସିଝିଯିବ 3 ହୁସିଲେ। ତ ହାଇ ଫ୍ଲେମ୍ରେ ଦେବା, ସ୍ଲୋ ଫ୍ଲେମ୍ରେ ଦେବାନି। ଆମେ ଯେହେତୁ ଲୁଣ ପକେଇଛେ, କଦଳୀଟା ନର୍ମାଲ ସିଝିଯିବ ଆଳୁ ବି, ତ ଆମେ 3 ହୁସିଲ୍ ହାଇ ଫ୍ଲେମ୍ରେ ଦେବା। ଏବେ ଆମର କଦଳୀ ସିଝିଯାଇଛି ଅଲରେଡ଼ି, ମୁଁ ଏଥିରେ ଥଣ୍ଡା ପାଣି ଦେଇଦେଇଛି। ତାକୁ ଦେଖନ୍ତୁ ବଢ଼ିଆ ଭାବରେ ଆମର ସିଝିଯାଇଛି, ଆଉ ଚୋପାଟା ମଧ୍ୟ ଏଇଭଳି ଭାବରେ ଛାଡ଼ିଯିବ। ତ ଏବେ ଆମର ଦେଖନ୍ତୁ କଦଳୀ ଆଳୁ ଭଲ ଭାବରେ ସିଝିଯାଇଛି। ତ ଆକୁ ଆମେ ଲୁଣ ପକେଇକି ଫାର୍ଷ୍ଟ ଚକଟି ନେବା ଟିକେ। ତ କଦଳୀ ଭର୍ତ୍ତା ଆମେ ବନେଇବା, ଯେହେତୁ ମୁଁ ନେଇଯାଇଛି ଛୋଟ ଗୋଟେ ବଡ଼ ପିଆଜ, ଆଉ ଗୋଟେ ଟମାଟୋ, କିଛି ରସୁଣ କାଟିକି, ଅଦା, କଞ୍ଚା ଲଙ୍କା, ଭେର୍ସୁଙ୍ଗା ପତ୍ର। ତ ଚାଲନ୍ତୁ ଆମେ ଫାର୍ଷ୍ଟ କଦଳୀ ଆଉ ଆଳୁକୁ ଭଲ ଭାବରେ ଚକଟି ନେବା, ତାପରେ ଆମେ ତାକୁ ଫୁଟେଇବା। ତ ଆମେ ଲୁଣ ପକେଇଦେଲେ ତାକୁ ଆମେ ଭଲ ଭାବରେ ଚକଟି ନେବା। ତ ଆମେ ଏଟାକୁ ଭଲ ଭାବରେ ଚକଟି ନେବା। ତ ଆମେ କଦଳୀ ଭର୍ତ୍ତା ବନେଇବା, ତ ସେଥିପାଇଁ ମୁଁ ନେଇଯାଇଛି କଡ଼େଇ। ତ କଡ଼େଇରେ ଆମେ ଆଡ଼ କରିବା ତେଲ। ତ ମୁଁ ଏଠି ସୋଇସ ତେଲ ନେଇଛି, ଏଇଟା ଅପସନାଲ, ଆପଣ ଯେକୌଣସି ଖାଇବା ତେଲ ୟୁଜ୍ କରିପାରିବେ। ତ ଏବେ ଅଲରେଡ଼ି ତେଲ ଗରମ ହେଇଗଲାଣି, ଆମେ ଆଡ଼ କରିବା ଏବେ କିଛି ସୋରିଷ। ତ ଫୁଟଣ ପାଇଁ ଆମେ ସୋରିଷ ଆଉ କିଛି ଜିରା। ତ ଏବେ ଆମେ ପକେଇବା ଗୋଟେ ଶୁଖିଲା ଲଙ୍କା। ଏବେ ଆଡ୍ କରିବା ଆମେ କିଛି ଭେର୍ସୁଙ୍ଗା ପତ୍ର, କାଟିକି ରଖିଥିବା ଆମେ କିଛି ଅଦା, ଆଡ୍ କରିବା ଆମେ କଟା ହେଇଥିବା ରସୁଣ, କାଟିକି ରଖିଥିବା କଞ୍ଚା ଲଙ୍କା। ତ କଞ୍ଚା ଲଙ୍କା ଏଠି ଅପସନାଲ, ଯଦି ଆପଣ ଛୋଟ ପିଲାଙ୍କୁ ଦେଉଛନ୍ତି ତ କଞ୍ଚା ଲଙ୍କା ଆପଣ ଆଭଏଡ୍ କରିପାରିବେ, ପକେଇବେନି। ତ ମୁଁ ଏଠି ଆଡ୍ କରିଛି ଗୋଟେ କଞ୍ଚା ଲଙ୍କା, ତାକୁ ଆମେ ଟିକେ ଏମିତି ଭାଜି ନେବା। ତ ଏବେ ଆମେ ଆଡ୍ କରିବା ପିଆଜ, ପିଆଜକୁ ପକେଇ ସାରିଲା ପରେ ଆମେ ଅଳ୍ପ ଟିକେ ଏଇଟାକୁ ଭାଜି ନେବା। ଯଦି ଆପଣମାନେ ଗୁରୁବାର ହଉ କି ଯେକୌଣସି ଓଷା ବ୍ରତ କରୁଛନ୍ତି, ତ ଆପଣ ରସୁଣ ଆଉ ପିଆଜ ଏଠି ଆଭଏଡ୍ କରିପାରିବେ, ବିନା ପିଆଜ ରସୁଣରେ ବି ଏଇଟା ବନେଇ ହେବ। ତ ଆପଣ ଚାହିଁଲେ ପିଆଜ ପକେଇ ପାରିବେ। ତ ଯଦି ସାଧା ଦିନମାନଙ୍କରେ ଖାଉଛନ୍ତି ତ ପିଆଜ ରସୁଣକୁ ଆପଣ ଆଭଏଡ୍ କରନ୍ତୁ, ବଟ୍ ଅଲଗା ଦିନ ଯେତେବେଳେ ବନାଉଛନ୍ତି ତ ରସୁଣ ପିଆଜଟା ପକାନ୍ତୁ, ବଟ୍ ପିଆଜର ବାସ୍ନା ଆଉ ରସୁଣର ବାସ୍ନା ଭଲ ଲାଗେ ଭର୍ତ୍ତା। ଯେକୌଣସି ଭର୍ତ୍ତା ଆମେ ବନେଇଲେ ରସୁଣ ଆଉ ପିଆଜର ବାସ୍ନାଟା ବହୁତ ବଢ଼ିଆ ଆସେ ଭର୍ତ୍ତାରେ। ତ କଦଳୀ ଭର୍ତ୍ତା ଏମିତି ତ ପିଲାମାନେ କଦଳୀ ବହୁତ ପିଲା ଖାଆନ୍ତିନି, ତ ଏଇଭଳିଆ ଭାବରେ ଆପଣ ଭର୍ତ୍ତା ବନେଇକି ଦେଇପାରିବେ। ତ ଆପଣ ଏମିତି ଭର୍ତ୍ତା ବନେଇକି ବି କଦଳୀର ପରାଟା ବି ଆପଣ ପିଲାଙ୍କୁ ଦେଇପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର କଦଳୀ ଆଳୁ ପରଟା ଜାଣିବା ପାଇଁ ରେସିପି, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରେସିପି ବନେଇକି ନିହାତି ଦେଖେଇବି। ତ ଏବେ ଏଇଟା ଆଉ ଟିକେ ଆମେ ଭାଜି ନେବା। ତ ଏବେ ଆମେ ଏଥିରେ ଆଡ୍ କରିଦେବା ଆମେ ଯେଉଁ କାଟିକି ରଖିଥିଲେ ଟମାଟୋ, ତାକୁ ବି ଆମେ ଟିକେ ଭଲ ଭାବରେ ଭାଜି ନେବା। ତ ଏବେ ଆମେ ଆଡ଼ କରିବା ସଲ୍ଟ, ଲୁଣ,
ଆମେ ଯେହେତୁ କଦଳୀ ଆଳୁ ଚକିଲା ବେଳେ ଲୁଣ ପକାଇଥିଲେ, ସେଥିରେ ଆମେ ଖାଲି ପିଆଜ ଆଉ ଟମାଟୋ ପାଇଁ ଲୁଣ ଆଡ଼୍ କରିବା। ତ ଅଳ୍ପ ଟିକେ ଆମେ ଆଡ଼୍ କରିବା ହଳଦୀ ପାଉଡ଼ର, କିଛି ଲଙ୍କା ପାଉଡ଼ର। ଏବେ ଆମେ ଆଡ଼୍ କରିବା ହାଫ୍ ସ୍ପୁନ୍ ଆଡ଼୍ କରିବା ଆମେ ଧନିଆ ପାଉଡର। ତ ଅଲରେଡ଼ି ଆମର ପିଆଜ ଟମାଟୋ ହେଇଗଲାଣି, ତ ଆମେ ଏଇ ଟାଇମ୍ରେ ଯେଉଁ ଚକଟିକି ରଖିଥିଲେ କଦଳୀ ଆଉ ଆଳୁ ଆମେ ଏଠି ଆଡ଼୍ କରିଦେବା। ଏଇଟା ଆପଣ କଦଳୀ ଆଳୁ ଯେତେବେଳେ ବନାଉଛନ୍ତି ସାଙ୍ଗେ ସାଙ୍ଗେ ଗରମ ଗରମ ପୁରା ଖାଇବେ, ବହୁତ ହିଁ ବଢ଼ିଆ ଲାଗେ, ତା'ର ଗୋଟେ ୟୁନିକ୍ ଟେଷ୍ଟ। ତାକୁ ଆମେ ଏଠି ଭଲ ଭାବରେ ପୁରା ମିକ୍ସ କରିଦେବା। ଆମେ ଏବେ ଲାଷ୍ଟରେ କିଛି ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବା। ତ ଏବେ ଆମେ ଆଡ଼୍ କରିଦେବା ଭଜା ଜିରା ଲଙ୍କା ଗୁଣ୍ଡ। ତ ଏଇଟା ଭର୍ତ୍ତାରେ ବହୁତ ହିଁ ବଢ଼ିଆ ଟେଷ୍ଟ ଲାଗେ। ଆପଣ ନିହାତି ଭାବରେ ଜିରା ଲଙ୍କା ଗୁଣ୍ଡକୁ ଭାଜିବେ, ଜିରା ଲଙ୍କାକୁ ଟିକେ ଅଳ୍ପ ସମୟ ଭାଜିଦେବେ, ତ ଭାଜିକି ତାକୁ ଟିକେ ଗ୍ରାଇଣ୍ଡିଂ କରିଦେବେ, ତାକୁ ଗୁଣ୍ଡ କରିଦେଇକି ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ତ ଆମର ଏବେ ଫାଇନାଲି ପ୍ରିପେୟାର ହେଇଗଲା କଦଳୀ ଆଳୁ ଭର୍ତ୍ତା। ତ ଏବେ ଆମର ପ୍ରିପେୟାର ହେଇଗଲା କଦଳୀ ଆଳୁର ଭର୍ତ୍ତା। ତ ନିହାତି ଭାବରେ ଆପଣମାନେ ଘରେ ବନାନ୍ତୁ, ବହୁତ କମ୍ ସମୟରେ ବହୁତ ସ୍ୱାଦିଷ୍ଟ ଏଇଟା, ନିହାତି ବନାନ୍ତୁ। ମୋତେ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା। ମୋ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହିତ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ନିହାତି ଭାବରେ ଦେଖା ହେବ, ଆଉ ଗୋଟେ ନୂଆ ଆଇଟମ୍ରେ। ରହୁଛି, ଜୟ ଜଗନ୍ନାଥ। ପ୍ଲିଜ୍ ସବସ୍କ୍ରାଇବ୍ ମାଇ ଚ୍ୟାନେଲ।